দোষ কন ভাই ড্রাইভরটা পিটি পিটি মারিদেলাপরে সে ছোটিয়া ছুয়াটে তার ছোট ছোট দুইটা ছুঁ সে কোণ করুছি তার স্ত্রী আজ ভিক মানুছি খাইব না পর তা কেদিনে কেউ মানে দায় আপন মানে চিন্তা কলে जगन्नाथ नमस्कार जय जगन्नाथ भाई मैने आज जो भिडटे बनईबी निहती भाव में बहुत गुरुत्वपूर्ण भिडटी भाई संपूर्ण भाव में देखिए कहे ठीक कौच कि भूल कौच कहता है मुद उपरको आसवि दिनकर कथा जड़े जमीदार सो जमीदार रो गाई ष बलद ଏ ତିନି ଜଣ ସବୁବେଳେ ଆସିକି ସମସ୍ତଙ୍କ ଫସଲ ଖାଇଦିଅନ୍ତି ଯେତେବେଳେ ସମସ୍ତଙ୍କ ଫସଲ ଖାଇଦିଅନ୍ତି ସମସ୍ତେ ଚାଷୀ ଚିନ୍ତା କଲେ ଆମେ ସେଇ ଧନୀ ଲୋକର ଜମିଦାରର ଘରକୁ ଯିବୁ ଏବଂ ପଚାରିବୁ ଆଜ୍ଞା ଆପଣଙ୍କ ଗାଈକୁ ବିକ୍ରି କରିବେ ତ କରନ୍ତୁ ନଚେତ୍ ଆମର ସବୁ ଶସ୍ୟର ମୂଲ୍ୟ ଦିଅନ୍ତୁ ସମସ୍ତେ ବାହାରିଲେ କିନ୍ତୁ ତାଙ୍କ ଭିତରୁ କ'ଣ କଲେ দুইজণ লোক সেই গাঁৱৰ বিৰোধ কলে কণ বিৰোধ হে আমেত লুহাৰ বাড় বনাইদেছোঁ আম গাই ক' আম ফ গাই গোৰু খাইপাৰিবা বিন্দাচৰে ৰহিলে সেইটো ক' হ'ল ন ৰাজা যমিদাৰ দেখিলে তুইজণ বিৰোধ কলে আও দুইজনৰ মদ পি দে ସେମାନେ ମଧ୍ୟ ବିରୋଧ କଲେ ବିରୋଧ କଲାପରେ ଯେଉଁ ବିରୋଧୀଙ୍କର ସଂଖ୍ୟା ଧୀରେ ଧୀରେ କମିଗଲା ବୁଝିପାରିଲେ ଜିନିଷଟା ତ ଯେଉଁମାନେ ଆନ୍ଦୋଳନ କରିବାକୁ ଯାଇଥିଲେ ଜମିଦାରଙ୍କ ଘରକୁ ଧୀରେ ଧୀରେ ତାଙ୍କର ସଂଖ୍ୟା କମିଗଲା ଏବଂ ସେ ଆନ୍ଦୋଳନଟି ବିଫଳ ପଡ଼ିଗଲା ଦୁଇ ବର୍ଷ ପରେ ଲୁହା ନିଶ୍ଚିତ ଭାବରେ କଳଙ୍କି ଲାଗି ବାଡ଼ ନଷ୍ଟ ହୋଇଗଲା ଦୁଇ ବର୍ଷ ପରେ ଯେତେବେଳେ ବାଡ଼ ନଷ୍ଟ ହୋଇଗଲା ସେହି ସମୟରେ ସେହି ବଳଦ ସେହି ଷଣ୍ଡ ସେହି ଗାଈ ସେ ଦୁଇ ଜଣଙ୍କ ଏବଂ ଯେଉଁମାନେ ବିରୋଧ କରୁଥିଲେ ସେଇମାନଙ୍କ କ୍ଷେତରେ ପଶି ସବୁ ଖାଇଗଲେ ଯେତେବେଳେ ଖାଇଗଲେ ଇଏ ରାଗିଗଲେ ହାଁ ଏତେ ଲକ୍ଷ ଲକ୍ଷ ଟଙ୍କାର ଆମେ ଖର୍ଚ୍ଚ କରିକିରି ଚାଷ କରୁଥିଲୁ ଏମାନେ ଖାଇଗଲେ ଚାଲ ବିରୋଧ କରିବା যেতবে চাল করার যে কহিলেন সেতবেলক এমনে আগে গলে না কেকি না এমানাষানে আসে চাষ করু নাই এম সব বিদেশ পড়ে যাই সময় না যেতে চাষ কলে সে সব খাই দেশ কলে না তো এমন বাধ্য হয়েকি চাষ আছে অনুভব কলে যদি সেদিন ଆମ ଗାଁ ଲୋକଙ୍କ ସାଙ୍ଗରେ ମିଶି ସେହି ଆନ୍ଦୋଳନରେ ଭାଗ ନେଇଥାନ୍ତୁ ତାହେଲେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମେ ସଫଳତା ହାସଲ କରିଥାନ୍ତୁ ଜମିଦାରକୁ କହିଥାନ୍ତୁ ସେ ଗାଈ ବଳଦ ଷଣ୍ଢ ଗୁଡ଼ାକୁ ବିକି ଦିଅ ନହେଲେ ଗୁହାଳେ ପୂରେଇକି ରଖ ଏବଂ ଖାଇବା ପିଇବା ଦିଅ କିଛି ଗୋଟାଏ ଘଟଣା ଘଟିଥାନ୍ତା କିଛି ଗୋଟେ ମୂଲ୍ୟ ମିଳିଥାନ୍ତା କିନ୍ତୁ ଏମାନଙ୍କ ମୁଣ୍ଡ ଭିତରେ ସେତିକି ବୁଦ୍ଧି ନଥିଲା ନେଡ଼ିଗୁଡ଼ କୁହୁଣୀକୁ ବୋହି ସାରିବା ପରେ ସେତେବେଳେ ଆଉ କିଛି ନଥାଏ ଠିକ୍ ସେଇଭଳି ଭାଇ ଆମେ ଆଜି ସେହି ଦାବି ମାଗିବା ପାଇଁ ଯାଉଛୁ ତା ଭିତରୁ ଦଶଟା ଦାବିରୁ ଗୋଟିଏ ଦାବି କଥା ଆଜି କହିବି ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଏଇଭଳିଆ ଗୋଟେ ଗୋଟେ ଭିଡ଼ିଓ କରିବି ନିଶ୍ଚିତ ଭାବରେ ଦେଖିବାକୁ ଭୁଲିବେ ନାହିଁ ଯେଉଁ ଦାବିଟିର ନାଁ ହେଉଛି ସୁରକ୍ଷା ରାସ୍ତାରେ ଗଲାବେଳେ ଯଦି କୌଣସି ଭାଇ କୌଣସି ସାଧାରଣ ଜନତା କିମ୍ବା କୌଣସି ପ୍ରଶାସନିକ ଡ୍ରାଇଭରମାନଙ୍କୁ ହାତ ଉଠାଉଛି ତାହେଲେ ତିନି ମାସ ଜେଲ ଏବଂ ପଚାଶ ହଜାର ଟଙ୍କା ଜୋରିମାନା ଆମେ ଯେଉଁ ମାଗୁଛୁ ହଁ ଭାଇମାନେ ରାମ ନାମକ ଏକ ଡ୍ରାଇଭର ଥିଲେ ବହୁତ ସୁନ୍ଦର ଡ୍ରାଇଭରଟିଏ ଭଲ ମଧ୍ୟ ଗାଡ଼ି ଚଲାନ୍ତି ମଦପଦ ପିଅନ୍ତି ନାହିଁ ହଠାତ୍ ଗୋଟିଏ ମୋଟରସାଇକେଲ ଆସି ସେ ଗାଡ଼ି ତଳେ ଗଳିଗଲା ମୋଟରସାଇକେଲଟି ଭାରି ମଦପ ଥିଲା মদ পিই উঠেছিল কিন্তু লোক মানে কে বুঝলে না সে মোটরসাইকলটি মানে এই লা কিংবা ইয়ে ড্রাইভর ভুল লা কিছু নবুঝি কিছু নি সে ড্রাইভর কু পিটি মারিদিগলা বিশ্বাস করতো ভাই ড্রাইভর সি না মরিলা সে ড্রাইভর ছোটিয়া ছোটিয়া ছুয় দিটা আজ হন্তসন্ত হচ্ছেন ড্রাইভর স্ত্রীটি আজ ভিক মগুচি कहीं भाई समाज को जड़े देवाई चाहे आमर भी जीवन अच्छी आमे भी जड़े जड़े मनीष आम भी चाहूं ए संसार बचवाप जो आपण मान असुविधा हो रास्ता रोक कर बंद है बैंक कौन से असुविधा हेले आपणकर चिटफंड संस्था नहीं जाऊ କିମ୍ବା କୌଣସି ଗାଈ ମରିଯାଉ କିମ୍ବା କୌଣସି ବିଜୁଳି ଖୁମ୍ବରେ କୌଣସି ଲୋକଟି ଝୁଲି ହୋଇକି ମରିଯାଉ କିଛି ବି ହେଉ ଧାନ ନ ବିକ୍ରି ହୋଇପାରୁ ଆପଣ ସେତେବେଳେ ଆସୁଛନ୍ତି ରାସ୍ତାରେ ଅଟକେଇବା ପାଇଁ ଆମେ ସେତେବେଳେ ବାଧ୍ୟ ହୋଇକି ଆମର କୌଣସି ଦୋଷ ନାହିଁ ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଡ୍ରାଇଭରମାନଙ୍କର କୌଣସି ଦୋଷ ନାହିଁ ନଥାଇକି ମଧ୍ୟ ସେମାନେ ନା ଝାଡ଼ା ଯାଇପାରୁଛନ୍ତି ନା ଗାଧୋଇ ପାରୁଛନ୍ତି ନା ଖାଇପାରୁଛନ୍ତି ଭୋକ ଉପାସରେ ଇଏ ଖରାରେ जलुं फिर भी आपण को समर्थ कर को पाई सीट गाड़ी ढा कर यहाँ भय नुहे आपणर गोटे लाठी रे आम पाखर गाड़ी अच्छी एटा भय एटा आपण को सम्मान दिया छी। की भाई जो दि ड्राइवर समाज आज उल्लैब चाहू राजस्ता को तार पेट पाटणापणी नहीं तो आम निज़ गाड़ी आम निजे अटक जाऊँ আমার ভাই মানুষ আমি অটকা চাউছু ভাই মানে যে বুঝিপা ন আস আমি সরকার ঠুঁড় আম অধিকার ফেরাই নাই যে আপনার মানে ভাবুম সরকার বিক্রি হয়েকরি মদ টিকিট পি কি লুহার বাড় করে দিয়েছ বলে ভাবু নুহার বাড় বেশি দিন ভাই খরা কাকর খাই সে তরালে পড়ি সেতবে ডাকিলা বেড়ে আপনি ড্রাইভর কে নেন ড্রাইভর সব দাদন খটে যাই অনুরোধ করি ভাই নিহতি ভাবে আপন মানে সংযত হয়ে যা সুধু যা প্রত্যেক দিন এইভাবে গোটে গোটে ভিডিও বনাইবি আমার দাবি উপরে উদাহরণ দেবি নিহতি ভাবে জয় জগন্নাথ